ସମସ୍ତଙ୍କୁ ଜୟ ମସିକି। ଭାଇ ଭଗତ ସିଂଙ୍କ ଦ୍ୱାରା ରଚିତ ଦୈନିକ ଅଧ୍ୟୟନ ପୁସ୍ତକ ପରମେଶ୍ୱରଙ୍କ ରହସ୍ୟ ବାଣ୍ଟନ୍ତୁର ଓଡ଼ିଆ ଅନୁବାଦ, ନଭେମ୍ବର ମାସର ଅଧ୍ୟୟନ ବିଷୟ ଲବଣ ସନ୍ଦେଶର ରହସ୍ୟ। ଆଜି ନଭେମ୍ବର ମାସ 17 ତାରିଖ। ଶାସ୍ତ୍ରାଂଶ: ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ମାଥ୍ୟୁ 5 ଅଧ୍ୟାୟ 5 ପଦ। ଅନେକ ଲୋକମାନଙ୍କୁ ଈଶ୍ୱର କେତେ ଅଧିକ ଦେବା ପାଇଁ ଯୋଜନା କରିଅଛନ୍ତି, ତାହାର କୌଣସି ଧାରଣା ନାହିଁ। ସେ ଆମମାନଙ୍କୁ ଆମର ଭାବନା ଓ କଳ୍ପନା ଠାରୁ ଅଧିକ ଦେବେ। ଆମମାନଙ୍କୁ ଦତ୍ତ ଅଧିକାରକୁ ବୁଝିବା ପାଇଁ ଆମକୁ ଈଶ୍ୱରଙ୍କ ହୃଦୟରେ ପ୍ରବେଶ କରିବାକୁ ପଡ଼ିବ। ଈଶ୍ୱର କ'ଣ ଆମକୁ ଏତେ ବେଶୀ ଦେଇପାରିବେ, ଏହା ବିଶ୍ୱାସ କରିବା ଆମ ପାଇଁ କଷ୍ଟକର ହୋଇପାରେ। ପ୍ରଥମ କରିନ୍ଥୀୟ 2 ଅଧ୍ୟାୟ 9 ଓ 10 ପଦ, ମାଥ୍ୟୁ 13 ଅଧ୍ୟାୟ 17 ପଦ ଓ ପ୍ରକାଶିତ ବାକ୍ୟ 21 ଅଧ୍ୟାୟ 7 ପଦ। ସତରେ କ'ଣ ଏଇସବୁ ଅଦ୍ଭୁତ ପଦ ନୁହନ୍ତି କି? ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଆଉ ମନୁଷ୍ୟର ହୃଦୟରେ ଯାହା ଜାତ ହୋଇନାହିଁ, ଯେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। ପୁଣି ଈଶ୍ୱରଙ୍କ ବାକ୍ୟ କହେ ଯେ ଅନେକ ଭାବବାଦୀ ଓ ଧାର୍ମିକ ଲୋକମାନେ ଏହିସବୁ ବିଷୟ ଦେଖିବାକୁ ଚାହିଁଲେ, କିନ୍ତୁ ଦେଖିପାରିଲେ ନାହିଁ। ଈଶ୍ୱର ଯେ କେବଳ ଆମର ପାପ କ୍ଷମା କରିବାକୁ ଚାହାନ୍ତି ଏହା ନୁହେଁ, ମାତ୍ର ଆମକୁ ନିଜର ସମସ୍ତ ଜିନିଷ ଦେବାକୁ ଚାହାନ୍ତି। ଆମେ ପାପୀ ମନୁଷ୍ୟ ଭାବରେ ଆମକୁ କେତେ ଭାରି ବୋଝ ବୋହିବାକୁ ପଡ଼ୁଛି, ତାହା ଆମର ପ୍ରଭୁ ସମ୍ପୂର୍ଣ୍ଣ ଜାଣନ୍ତି। ତେଣୁ ଆମ ସମସ୍ତଙ୍କୁ ଆମ ପ୍ରଭୁ କହନ୍ତି, "ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି।" ଏହା କେତେ ପ୍ରେମ ଭରା ନିମନ୍ତ୍ରଣ ଅଟେ! ପ୍ରଭୁ ଆମର ପାପର ପ୍ରାୟଶ୍ଚିତର ମୂଲ୍ୟ ଦେବା ପାଇଁ ଚାହିଁଲେ। ସେ ଏହା ସମ୍ପୂର୍ଣ୍ଣ ଚୁକ୍ତ ମଧ୍ୟ କଲେ। ଏପରିକି ଆମର ପାପପୂର୍ଣ୍ଣ ବିଚାର ଓ କଳ୍ପନା ପାଇଁ ମଧ୍ୟ। ଆମର ପ୍ରତ୍ୟେକ ହାନିର ପୁନରୁଦ୍ଧାର ପାଇଁ ଆମର ପ୍ରଭୁ ଜଗତରେ ଆସିଲେ। ଈଶ୍ୱରଙ୍କ କଳ୍ପନା ଅନୁସାରେ, ସଂକଳ୍ପ ଅନୁସାରେ ପ୍ରତ୍ୟେକ ବିଷୟ ପୂର୍ଣ୍ଣତାରେ ଆମେ ନ ପାଇବା ଯାଏ ସେ ସନ୍ତୁଷ୍ଟ ହେବେ ନାହିଁ। ନମ୍ରତାର ଶିକ୍ଷା ଦ୍ୱାରା ଏହା ଆମେ ପାଇପାରିବା ଓ ଏହା ଉତ୍ତମ ଲବଣ ପ୍ରସ୍ତୁତରେ ତୃତୀୟ ପ୍ରଣାଳୀ ଅଟେ। କେବଳ ଏହିପରି ଭାବରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସମସ୍ତ ଜିନିଷର ଅଧିକାରୀ ହୋଇପାରିବା। ଏଥିପାଇଁ ସେ କହନ୍ତି, "ମୋ ନିକଟକୁ ଆସ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ, ଆଉ ତୁମେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ।" ଆଉ ଏହା ଏକ ସାରା ଜୀବନର ଶିକ୍ଷା ଅଟେ। ଆମକୁ ଆମଠାରେ ଥିବା ପରିବର୍ତ୍ତିତ ପୂର୍ବର ଅହଙ୍କାରରୁ, ଯଥା ପାରିବାରିକ, ଜାତୀୟ, ମିତ୍ରଗତ, ସମ୍ପର୍କୀୟଗତ ତଥା ଶିକ୍ଷାଗତ ଯୋଗ୍ୟତାର ଅହଙ୍କାରରୁ ସମ୍ପୂର୍ଣ୍ଣ ମୁକ୍ତ ହେବା ନିତାନ୍ତ ଆବଶ୍ୟକ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।